କଣ କରୁଛି ରେ ଇଏ? ଭାଇ ଏଇ ଗାଁରେ ଡକାୟତ କରିଛି ଲୋକମାନଙ୍କ ଘରକୁ ଯାଇ ସବୁ ଲୁଟୁଛି। ଆଚ୍ଛା ତତେ ଇଏ ଲୁଟିମାର କଲା ଭଳିଆ ଲାଗୁଛି ଏତେ ଛୋଟ ପିଲା? ମତେ କାହିଁ ଲାଗୁନି ସେମିତି। ଆରେ ଭାକୁଡ଼ା ପିଲା, ତୋର ଏଇ ବୟସ ତୋର ସବୁ ଲୁଟିମାର ଚୋର, ତୋର ଏ ବୟସ ହେଇଛି ଏ କାମ କରୁଛୁ? ଆରେ ମତେ କାହିଁ ଲାଗୁନି ଇଏ ଚୋର ଭଳିଆ, ବୁଝିଲୁ କି ତପାସ କଲୁ ଆ ପଛରେ କାହା ହାତ ଅଛି? ତା ହାତରେ ଗୋଟେ ଅଛି। ତପାସ କରେ ଭାଇ ଆ ପଛରେ ଆରି ହାତ ଅଛି।